ହାଇଲୋ ସୁକୁଟି ନାନୀ, ଯୋଉ ରଜ କୁଇନ କୁ ଯାଇଥିଲୁ ତୋର କଣ ହେଲା ଲୋ? ହେଲା ନାହିଁ ରେ, କାଟିଦେଲେ ମତେ। ଆଲୋ ସୁକୁଟି ନାନୀ, ତତେ କଣ ପାଇଁ କାଟିଦେଲେ କିଲୋ? ସେଇ ଗୋଟିଏ କଥା ପାଇଁ। କୋଉ ଗୋଟିଏ କଥା ପାଇଁ ଟିକେ କହୁନୁ ମତେ ସୁକୁଟି ନାନୀ? ସେଇ କଥା ପା, ଚକୁଳି ପିଠାର କେତେଟା କଣା। ତୁ କହିପାରିଲୁ ନାହିଁ କିଲୋ ସୁକୁଟି ନାନୀ? ଏ ପ୍ରଶ୍ନର ଉତ୍ତର ତ ଭଗବାନ ବି କହିପାରିବେ ନାହିଁ, ମୁଁ କଣ ବାଲଟା କହିବି? ହେଇଲୋ ସୁକୁଟି ନାନୀ, ଆଉ କଣ ସବୁ ପଚାରିଲେ? ଆଉ ପଚାରିଲେ ଦେଶର ଜାତୀୟ ପକ୍ଷୀ ନା କଣ? ତୁ କଣ କହିଲୁ କିଲୋ ସୁକୁଟି ନାନୀ? ମୁଁ ପା କହିଲି ଘୁମୁରି ପାରା। ହେଇଲୋ ସୁକୁଟି ନାନୀ, ଏ ଘୁମୁରି ପାରା କେମିତି ଦେଶର ଜାତୀୟ ପକ୍ଷୀ ହେଲା କିଲୋ? ସକାଳୁ ଉଠିକି ଯୁଆଡେ ଦେଖିଲା ବେଳକୁ ତ ଖାଲି ଘୁମୁରି ପାରା ଦେଖାଉଛନ୍ତି, ଆଉ କୁଆ ଗୁଡା ଦେଖାଉଛନ୍ତି। ମୁଁ କୁଆକୁ ଛାଡିକି ଘୁମୁରି ପାରା ବୋଲି କହିଦେନି, କାହିଁକି ନା କୁଆ ତ କଳା, କାଳେ ହେଇନଥିବ, ସେଥିପାଇଁ ଘୁମୁରି ପାରା ଦେଶର ଜାତୀୟ ପକ୍ଷୀ ବୋଲି କହିଦେନି ଆଉ। ଆଚ୍ଛା ସୁକୁଟି ନାନୀ, ଆମ ଦେଶର ଜାତୀୟ ପଶୁ କିଏ? ଦେଶୀ କୁକୁର ହେଇଥିବ ବୋଧେ ଆଉ। ଆଚ୍ଛା ସୁକୁଟି ନାନୀ, ଆମ ଦେଶର ରାଜଧାନୀ ନାଁ କଣ? ଭୁବନେଶ୍ୱର ପା, ତୁ ଜାଣିନୁ କି? ଆଚ୍ଛା ତମର ତ ବହୁତ ଟ୍ୟାଲେଣ୍ଟ ସୁକୁଟି ନାନୀ, ତମେ ହିଁ ତ ରଜ କୁଇନ ହବାର ଥିଲା। ଓହୋ, ତମର କି ଜ୍ଞାନ ସବୁ। ହଁ ବା, ସେ ଜଜ୍ କଣ ବୁଝିପାରିଲେ କି? ମତେ ବା କାଟିଦେଲେ। ରଜ କୁଇନ ଟା ତମ ପାଇଁ ଟିକେ କମ ହେଇଯାଉଛି। ତମର ଯୋଉ ଜ୍ଞାନ, ତମେ ସିଧା ପ୍ରଧାନମନ୍ତ୍ରୀ ହବା କଥା। ରଜ କୁଇନର ଯୋଉମାନେ ଜଜ୍ ରହିଲେ, ସେମାନଙ୍କୁ ତ ଆଉ କିଛି ଜଣା ନାହିଁ। ଖାଲି ସେ ଗୋଟିଏ କ୍ୱେଶ୍ଚିନ୍ ଧରିଛନ୍ତି, ଚକୁଳି ପିଠାର କେତେଟା କଣା। ଆଉ ତମେ ବି ଟିଙ୍ଗି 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 ହେଇ ଚାଲି ଯାଉଛ। ତମେ କିଛି ପଢାପଢି କରିକି ଯାଉଛ କି କଣ କିଆଣି, ସେଇଭଳିଆ ଚାଲି ଯାଉଛ। ସେଠି ଯାଇକି ଆବୁଲ ତାବୁଲ ଇଆଡୁ ସିଆଡୁ ବହେ ହଗି ଦେଇକି ପଳେଇ ଆସୁଛ। ତମକୁ ମରଣ ନାହିଁ କି ସେ ଜଜ୍ କୁ ବି ମରଣ ନାହିଁ। ଆପଣମାନେ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯାହା କିଛି ପାରୁଛନ୍ତି କରିଯାଆନ୍ତୁ। ରହିଲି, ମୁଁ ଫେରିଲେ ତୁମର।